ବାଲେଶ୍ୱର ସଦର ବ୍ଲକର ସମ୍ପୂର୍ଣ୍ଣ ଭିନ୍ନକ୍ଷମ, ବିଧବା ଏବଂ 75 ବର୍ଷରୁ ଅଧିକ ବୟସ୍କମାନେ ମଧ୍ୟ ସରକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାକୁ ନେଇ ବୁଧବାର ଦିନ ହିତାଧିକାରୀମାନେ ସଦର ବ୍ଲକ କାର୍ଯ୍ୟାଳୟକୁ ଅଭିଯୋଗ କରିବାକୁ ଆସିଥିବା ବେଳେ ବିଜୁ ଜନତା ଦଳର କର୍ମୀମାନଙ୍କ କଥାରେ ସରକାରୀ କଳ ଚାଲୁଥିବାରୁ ଗରିବ ଲୋକମାନେ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଆମ ପ୍ରତିନିଧିଙ୍କ ଆଗରେ ସେମାନେ ପ୍ରକାଶ କରିଥିଲେ। ଆମେ ତ ବାରମ୍ବାର ଆମର ଅନେକ ପ୍ରକାର ଯେଉଁ ବ୍ଲକରେ ଅନେକ ସମସ୍ୟା ଆମର ଅଣବିଜେଡ଼ି ଦଳ ଅଣବିଜେଡ଼ି ପଞ୍ଚାୟତ ଗୁଡ଼ିକ ପ୍ରତି ଯେଉଁ ପ୍ରକାର ସେମାନେ ଅବିଚାର କରୁଛନ୍ତି, କଥା ଶୁଣୁନାହାନ୍ତି, ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପାତରଅନ୍ତର କରୁଛୁ। ସେଥିପାଇଁ ଆମେ ଗତ ସପ୍ତାହରେ ଗୋଟେ ବ୍ଲକରେ ଅନଶନରେ ବସିଥିଲୁ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ବାଲେଶ୍ୱର ଆସି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କ କଥା ଶୁଣାଯିବ। ତ ଆମେ ଆଜି ଦେଖୁଛୁ 10 ଦିନ ଭିତରେ ସେଭଳି କିଛି ଆଖିଦୃଶିଆ କାର୍ଯ୍ୟକ୍ରମ ସେମାନେ ନେଇନାହାନ୍ତି, କଥା ଶୁଣୁନାହାନ୍ତି। ତେଣୁ ଆମେ ତାଙ୍କୁ 7 ଦିନ ସମୟ ଦେବୁ ଏବଂ 7 ଦିନ ଭିତରେ ଯଦି ସେମାନେ ଆମ କଥାକୁ ନ ଶୁଣନ୍ତି ଆମେ ବାଧ୍ୟ ହେବୁ, ବ୍ଲକକୁ ସମ୍ପୂର୍ଣ୍ଣ ବ୍ଲକ ପ୍ରଶାସନକୁ ଆମେ ଅଚଳ କରିବାକୁ ବାଧ୍ୟ ହେବୁ। ଆମର କହିବାର କଥା, ଦୀର୍ଘ ଦିନ ହେଲା ବାରମ୍ବାର ସଦର ବ୍ଲକକୁ ଆମର ଯେଉଁ ମା ଭାଇମାନେ 70 ବର୍ଷର ଏବଭ୍ ହେଇଥିଲେ ସୁଦ୍ଧା ବାରମ୍ବାର ଦୌଡ଼ିକି ବ୍ଲକରେ ଆମର ବିଡ଼ିଓ ମହାଶୟଙ୍କୁ ତାଙ୍କର ବାୟୋଡାଟା ଦେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେମାନେ ଭତ୍ତା ପାଇପାରୁନାହାନ୍ତି ଏବଂ ସେମାନେ ଚଞ୍ଚକତା କରି ଶାସକ ଦଳର 60 ବର୍ଷ ହୋଇନଥିଲେ ସୁଦ୍ଧା ସେମାନଙ୍କୁ କିପରି ଭତ୍ତା ଦେବାରେ ସହଯୋଗ କରୁଛନ୍ତି ତାହା ଆମେ ବାରମ୍ବାର ବିଡ଼ିଓ ମହାଶୟଙ୍କୁ ଜଣାଇଥିଲେ ସୁଦ୍ଧା ଆମର କିଛି ପଦକ୍ଷେପ ନେଉନାହାନ୍ତି। ଯଦି ଏମାନେ ଆଗାମୀ ଦିନରେ ଇଲେକ୍ସନ୍ ପୂର୍ବରୁ ଯଦି ଏମାନେ ଭତ୍ତା ନ ପାଆନ୍ତି ତାହେଲେ ଆମେ ଆଗାମୀ ଦିନରେ ଅନଶନ କରିବା ପାଇଁ ବାଧ୍ୟ ହେବୁ।